ହେଇଛି ତା ପାଇଁ ହେଇଛି ସ୍ପେଶାଲ ପୋଟଳ କୁରୁମା। ପୁତୁରା ବସିଛନ୍ତି ଏଠେଇ, ବୁଢ଼ୀ ବସିଛନ୍ତି ଏଠେଇ, ଦି ଜଣ ଯାକ ବସିକି ଖାଉଛନ୍ତି ଆଉ। ଅତି ସୁନ୍ଦର, ଖାଇ ଚାଲ। ଆମ ପାଇଁ କ'ଣ ଅଛି? ପରଟା, ଆଉ କିଛି ନାହିଁ। ଓ ତରକାରୀ ପଚାରିଦେଲି, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ମତେ ଦେଖିବା ଦରକାର ନାହିଁ, ଲୋକ ଦେଖୁଛନ୍ତି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ମାଲିକ ସବୁ ଭଲ ତ? ଭଲ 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 ଭଲ।